ପ୍ରମାଣ କରିବା ପାଇଁ ସର୍ବପ୍ରଥମେ ମଜବୁତ କାଗଜପତ୍ର ଭିତ୍ତିକ ପ୍ରମାଣ ଅତ୍ୟନ୍ତ ଜରୁରୀ। ତାପରେ ଆସେ ଦଖଲ ସମ୍ବନ୍ଧୀୟ ପ୍ରମାଣ। ଭାରତୀୟ କୋର୍ଟରେ ସାକ୍ଷୀ ପ୍ରମାଣ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ସମୟର ପ୍ରମାଣ ଅତ୍ୟନ୍ତ ଜରୁରୀ। ଏହା ମଧ୍ୟ ପ୍ରମାଣ କରିବାକୁ ପଡ଼େ ଯେ ଆପଣ ଭଡ଼ାଟିଆ କିମ୍ବା କେୟାରଟେକର ନୁହନ୍ତି। ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆମେ ଆଡଭର୍ସ ପୋଜେସନ୍ ବା ଦଖଲ ଦ୍ୱାରା ମାଲିକାନା ଅଧିକାର ବିଷୟରେ ଆଲୋଚନା କରିଥିଲେ। ଆପଣମାନଙ୍କର ବହୁତ ମତାମତ ଆସିଥିଲା। ସେଥିପାଇଁ ଆଜିର ଏହି ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲରେ ଜାଣିବା, ଆଡଭର୍ସ ପୋଜେସନ୍ ପ୍ରୁଭ୍ କରିବା ପାଇଁ କେଉଁ କେଉଁ ପ୍ରମାଣ ଦରକାର, କୋର୍ଟ କ'ଣ ଦେଖେ, କେଉଁ ଭୁଲ ହେଲେ ଦାବି ବିଫଳ ହୁଏ ଏବଂ ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ସରଳ ଭାବେ ବୁଝିନେବା, ଆଡଭର୍ସ ପୋଜେସନ୍ ମାନେ କ'ଣ? ଆଡଭର୍ସ ପୋଜେସନ୍ ମାନେ ଜଣେ ବ୍ୟକ୍ତି ଆଇନ ଅନୁଯାୟୀ ମାଲିକ ନ ହୋଇ ମଧ୍ୟ ମାଲିକଙ୍କ ଅଧିକାରକୁ ଅସ୍ୱୀକାର କରି ସମ୍ପତ୍ତିକୁ ଦୀର୍ଘ ସମୟ ଧରି ସମସ୍ତଙ୍କ ଜାଣତରେ ନିଜ ଦଖଲରେ ରଖି ଆଇନଗତ ଭାବେ ମାଲିକ ହୋଇଯିବା। ଆଡଭର୍ସ ପୋଜେସନ୍ ପ୍ରମାଣ କରିବାକୁ କେବଳ ସମ୍ପତ୍ତି ସମ୍ବନ୍ଧୀୟ କିଛି ଡକୁମେଣ୍ଟ ଦେଖାଇଲେ ହେବ ନାହିଁ। ଏହା ପାଇଁ ଡକୁମେଣ୍ଟ ସହିତ ସମ୍ପତ୍ତିର ବାସ୍ତବ ବ୍ୟବହାର, ପରିସ୍ଥିତି ଏବଂ ସମୟର ସ୍ପଷ୍ଟ ପ୍ରମାଣ ଦରକାର। ଆଇନ ଅନୁଯାୟୀ ଜଣେ ବ୍ୟକ୍ତିଙ୍କୁ ଏହା ପ୍ରମାଣ କରିବାକୁ ପଡ଼େ ଯେ ସେ ସମ୍ପତ୍ତିକୁ ସାଧାରଣତଃ 12 ବର୍ଷ ଏବଂ ସରକାରୀ କିମ୍ବା ଏସ୍ ସି, ଏସ୍ ଟିଙ୍କ ଜମି ପାଇଁ 30 ବର୍ଷ ଧରି ସମସ୍ତଙ୍କ ଜାଣତରେ, ଲଗାତାର, ଅନ୍ୟ କାହାର ସହଭାଗ ବିନା ଏବଂ ମାଲିକଙ୍କ ଅଧିକାରକୁ ଅସ୍ୱୀକାର କରି ଦଖଲରେ ରଖିଛନ୍ତି। ଅର୍ଥାତ୍ କେବଳ ସମ୍ପତ୍ତିରେ ଦଖଲରେ ରହିବା ଯଥେଷ୍ଟ ନୁହେଁ, ସେହି ଦଖଲଟି ଲୁଚାଛୁପା ହୋଇନଥିବ, ଲଗାତାର ଦୀର୍ଘ 12 ବର୍ଷ ବା 30 ବର୍ଷ ଧରି ଏକାକୀ ନିଜ ଦଖଲରେ ରଖିଥିବେ ଏବଂ ମାଲିକଙ୍କ ଅଧିକାରକୁ ଅସ୍ୱୀକାର କରୁଥିବେ। Supreme court Karnataka board of Waqf versus government of India ମାମଲାରେ କହିଥିଲେ ଯେ ଆଡଭର୍ସ ପୋଜେସନ୍ ପ୍ରମାଣ ପାଇଁ ଦଖଲଟି ଲଗାତାର, ସମସ୍ତଙ୍କ ଜାଣତରେ ଏବଂ କେତେ ଅଞ୍ଚଳରେ ରହିଛି ତାହା ସ୍ପଷ୍ଟ ହେବା ସହିତ ସେହି ଦଖଲଟି ସମ୍ପତ୍ତି ମାଲିକଙ୍କ ଅଧିକାରକୁ ଅସ୍ୱୀକାର କରୁଥିବା ଦରକାର। ଅର୍ଥାତ୍ କେବଳ ସମ୍ପତ୍ତିରେ ଦଖଲରେ ରହିଲେ ହେବ ନାହିଁ, ଦଖଲଟି କିପରି ହୋଇଛି, କେତେ ସ୍ପଷ୍ଟ ଓ ନିରନ୍ତର ଭାବରେ ହୋଇଛି, ସେଥିକୁ ମଧ୍ୟ ପ୍ରମାଣ କରିବା ଆବଶ୍ୟକ। ପ୍ରମାଣ କରିବା ପାଇଁ ସର୍ବପ୍ରଥମେ ମଜବୁତ କାଗଜପତ୍ର ଭିତ୍ତିକ ପ୍ରମାଣ ଅତ୍ୟନ୍ତ ଜରୁରୀ। ଯେପରି ପ୍ରପର୍ଟି ଟ୍ୟାକ୍ସ ରିସିପ୍ଟ, ଖଞ୍ଜଣା ରସିଦ, electricity bill, water bill, gas connection bill, ଜମି ରେକର୍ଡ ଯଥା ଆର୍ଓଆର୍ ଖାତା, ଜମାବନ୍ଦୀ, ବିଲ୍ଡିଂ ପରମିଶନ, କନଷ୍ଟ୍ରକ୍ସନ ରେକର୍ଡ କିମ୍ବା ମେଣ୍ଟେନାନ୍ସ ଓ ରିପେୟାର ଖର୍ଚ୍ଚର କାଗଜପତ୍ର। ଏହିସବୁ ଡକୁମେଣ୍ଟ କୋର୍ଟକୁ ଏହା ବୁଝାଇଥାଏ ଯେ ଆପଣ ନିରନ୍ତର ଭାବରେ ସେହି ସମ୍ପତ୍ତି ସହିତ ଜଡ଼ିତ ରହିଛନ୍ତି ଏବଂ ତାହାକୁ ନିଜର ଭାବରେ ବ୍ୟବହାର କରୁଛନ୍ତି। ତାପରେ ଆସେ ଦଖଲ ସମ୍ବନ୍ଧୀୟ ପ୍ରମାଣ। ଯେପରି ଦୀର୍ଘ ସମୟ ଧରି ନିଆଯାଇଥିବା ଫଟୋ କିମ୍ବା ଭିଡ଼ିଓ, ଚାଷର ରେକର୍ଡ, ସମ୍ପତ୍ତିରେ ସୀମାରେ ବାଡ଼ ବା ପାଚେରୀ, ଜମି ମାପ ବା ସର୍ଭେ ରିପୋର୍ଟ କିମ୍ବା ଦଖଲ ମ୍ୟାପ୍। ଏହିସବୁ ପ୍ରମାଣ ଦେଖାଏ ଯେ ଆପଣ ସମ୍ପତ୍ତିକୁ ବାସ୍ତବ ଭାବରେ ଦଖଲରେ ରଖି ବ୍ୟବହାର କରୁଛନ୍ତି। ଭାରତୀୟ କୋର୍ଟରେ ସାକ୍ଷୀ ପ୍ରମାଣ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ପଡ଼ୋଶୀମାନେ, ଗ୍ରାମବାସୀ କିମ୍ବା ସ୍ଥାନୀୟ ଲୋକଙ୍କର ଆଫିଡେଭିଟ୍ କିମ୍ବା ବକ୍ତବ୍ୟ ଦେଖାଏ ଯେ ଆପଣଙ୍କ ଦଖଲଟି ଲୁଚାଛୁପା ନୁହେଁ, ବରଂ ସମସ୍ତଙ୍କୁ ସ୍ପଷ୍ଟ ଭାବରେ ଜଣାଥିଲା। ଏହାଦ୍ୱାରା ପ୍ରମାଣ ହୁଏ ଯେ ଦଖଲ ସ୍ପଷ୍ଟ ଏବଂ ସାର୍ବଜନୀନ ଥିଲା। ସବୁଠାରୁ ମୁଖ୍ୟ ଅଂଶ ହେଉଛି ହଷ୍ଟାଇଲ୍ ପୋଜେସନ୍ ବା ମାଲିକଙ୍କ ଅଧିକାରକୁ ଅସ୍ୱୀକାର କରି ଦଖଲ। ସୁପ୍ରିମକୋର୍ଟ ପିଟି ମୁନିଚିକାନ୍ନା ରେଡ୍ଡି ଭର୍ସେସ୍ ରେବାମ୍ମା ମାମଲାରେ କହିଥିଲେ ଯେ ଆଡଭର୍ସ ପୋଜେସନ୍ ପାଇଁ ଆନିମସ୍ ପୋସେଡେଣ୍ଡି, ଅର୍ଥାତ୍ ଜମିକୁ ନିଜର କରି ରଖିବାର ସ୍ପଷ୍ଟ ଇଚ୍ଛା ଅତ୍ୟାବଶ୍ୟକ। ଅର୍ଥାତ୍ ଆପଣଙ୍କ ଦଖଲ ଏମିତି ହେବା ଦରକାର ଯାହା ସମ୍ପତ୍ତି ମାଲିକଙ୍କର ଅଧିକାରକୁ ଅସ୍ୱୀକାର କରେ ଏବଂ ଆପଣ ସେହି ସମ୍ପତ୍ତିକୁ ନିଜର ଭାବରେ ଧାରଣ କରୁଛନ୍ତି ବୋଲି ପ୍ରକାଶ କରେ। ଏହା ପ୍ରମାଣ ପାଇଁ କୋର୍ଟ ଆପଣଙ୍କ କାର୍ଯ୍ୟକଳାପକୁ ଦେଖେ, ଯେପରି ସମ୍ପତ୍ତି ସୀମାରେ ବାଡ଼ ଦେବା, ଗୃହ ନିର୍ମାଣ କରିବା କିମ୍ବା ଅନ୍ୟାନ୍ୟ ବ୍ୟବହାର, ଯାହା ଦେଖାଏ ଯେ ଆପଣ ମାଲିକ ଭଳି ଆଚରଣ କରୁଛନ୍ତି। ତେଣୁ କେବଳ ଦଖଲରେ ରହିଲେ ହେବ ନାହିଁ, ଦଖଲଟି ମାଲିକଙ୍କ ଅଧିକାରକୁ ଅସ୍ୱୀକାର କରୁଥିବା ଦରକାର। ତାପରେ ସମୟର ପ୍ରମାଣ ଅତ୍ୟନ୍ତ ଜରୁରୀ। ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଇବାକୁ ପଡ଼ିବ ଯେ କେବେ ଆଡଭର୍ସ ପୋଜେସନ୍ ଆରମ୍ଭ ହେଲା ଏବଂ ସେହି ଦଖଲ ସାଧାରଣତଃ 12 ବର୍ଷ କିମ୍ବା ସରକାରୀ ଓ ଏସ୍ ସି, ଏସ୍ ଟିଙ୍କ ଜମି ପାଇଁ 30 ବର୍ଷ ପର୍ଯ୍ୟନ୍ତ ଲଗାତାର ଭାବରେ ଚାଲିଲା। କୋର୍ଟ ସବୁବେଳେ ଏକ ସ୍ପଷ୍ଟ ଆରମ୍ଭ ସମୟ ଏବଂ ଲଗାତାର ଦଖଲ ଦେଖେ ଏବଂ ଏହି ସମୟରେ ସମ୍ପତ୍ତି ମାଲିକ ତାଙ୍କର ଦଖଲ ଫେରି ପାଇବା ପାଇଁ କୌଣସି ପଦକ୍ଷେପ ନ ନେଇଥିବାକୁ ମଧ୍ୟ ଧ୍ୟାନରେ ରଖେ। ଏହା ମଧ୍ୟ ପ୍ରମାଣ କରିବାକୁ ପଡ଼େ ଯେ ଆପଣଙ୍କ ଦଖଲ ଅନୁମତି ଆଧାରରେ ନୁହେଁ, ଆପଣ ଭଡ଼ାଟିଆ କିମ୍ବା କେୟାରଟେକର ନୁହନ୍ତି ଏବଂ ଆପଣ କେବେ ସମ୍ପତ୍ତି ମାଲିକଙ୍କ ଅଧିକାରକୁ ସ୍ୱୀକାର କରିନାହାନ୍ତି। ଯଦି ଦଖଲ ଅନୁମତି ଆଧାରରେ ଥାଏ, ତେବେ ଆଡଭର୍ସ ପୋଜେସନର ଦାବି ସିଧାସଳଖ ବିଫଳ ହୋଇଯାଏ। ଯଦି କେବେ ପୂର୍ବରୁ ବିବାଦ ହୋଇଥାଏ, ତେବେ ତାହାର legal notice, reply, complaint, case record ଓ କୋର୍ଟ ଇଞ୍ଜକ୍ସନ ଅର୍ଡର ଭଳି ଡକୁମେଣ୍ଟ ମଧ୍ୟ ପ୍ରମାଣ ଭାବେ ବହୁତ ଗୁରୁତ୍ୱ ରଖେ, କାରଣ ଏହା ଦେଖାଏ ଯେ ଆପଣ କିପରି ଆପଣଙ୍କ ଅଧିକାରକୁ ଦୃଢ଼ ଭାବରେ ଦାବି କରୁଥିଲେ ଏବଂ ସମ୍ପତ୍ତି ଉପରେ ନିଜର ଦାବି ରଖୁଥିଲେ। ସରଳ ଭାବେ କହିଲେ, ଆଡଭର୍ସ ପୋଜେସନ କେବଳ ଦଖଲର କଥା ନୁହେଁ। ସଫଳତାର ଚାବି ହେଉଛି ସଠିକ ପ୍ରମାଣ, ସଠିକ ଡକୁମେଣ୍ଟ, 12 ବର୍ଷ ବା 30 ବର୍ଷର ଦୀର୍ଘ ଦଖଲ ଏବଂ ସମ୍ପତ୍ତିର ମାଲିକ ଭଳି ଆପଣଙ୍କ ବ୍ୟବହାର। ଏହିସବୁ ଦେଖାଏ ଯେ ଆପଣ ମାଲିକ ଭଳି ଆଚରଣ କରୁଛନ୍ତି ଏବଂ ଆପଣଙ୍କ ପକ୍ଷରେ ଦୃଢ଼ ପ୍ରମାଣ ଅଛି, ଯାହା କୋର୍ଟରେ ଆପଣଙ୍କ ଦାବିକୁ ମଜବୁତ କରିବାରେ ନିର୍ଣ୍ଣାୟକ ଭୂମିକା ନେବ। ଶେଷରେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ଆପଣଙ୍କ ଗୋଟେ ସେୟାର କାହାର ଅଧିକାର ବଞ୍ଚାଇପାରେ। ଏ ବିଷୟରେ ଆପଣଙ୍କ ମତ କ'ଣ, କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ।